ସେ ତ କହିଲା ଆଉ ଏଇ ମାଷ୍ଟର ସରି ଯତ୍ରେ ଚାଡ଼ବି ତାକୁ ଦେଖିଲେ ତ ଆଜ୍ଞା ଏ ସ୍ତ୍ରୀଟା କେମିତି କହୁ କହୁ କାନ୍ଦି ପକାଉଛି। ଦୀର୍ଘ ବର୍ଷେ ହେବ ସ୍ୱାମୀ ଯାଇଛି ଦାଦନ ଖଟି, ଆଉ ଘରେ ଯାହା ଅଭାବ ଥିଲା ସବୁ ପୂରଣ କରିଥାନ୍ତା, କିନ୍ତୁ ଏବେ ସ୍ୱାମୀ ସିକନ୍ଦ୍ରାବାଦରେ ବନ୍ଧା ପଡ଼ିଛି। ସେପଟେ ବନ୍ଧା ପଡ଼ିଛି ସ୍ୱାମୀ, ଆଉ ଏପଟେ ସ୍ୱାମୀକୁ ଝୁରୁଛି ସ୍ତ୍ରୀ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନରେ ଥିବା ବରୁଣ ବେଡ଼ା ଗ୍ରାମର ବୁଦ୍ଧ ଦେହୁରୀ, ତାଙ୍କର ବୟସ ହେଉଛି 30। ସେ ସିକନ୍ଦ୍ରାବାଦରେ ଏକ ମେଡିସିନ କମ୍ପାନୀରେ କାମ କରିବାକୁ ଯାଇଥିଲେ, ହେଲେ ସେଠାରେ ମାଲିକ ତାଙ୍କୁ ଅଟକ ରଖିଛି। ବୁଦ୍ଧୁ ଦେହୁରୀ ଘରକୁ ଆସିବା ପାଇଁ ଚାହୁଁଥିଲେ ମଧ୍ୟ ସେଠାରେ ମେଡିସିନ କମ୍ପାନୀର ମାଲିକ ତାଙ୍କୁ ଛାଡ଼ୁନାହାନ୍ତି। ଏବେ ଶ୍ରମ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛନ୍ତି ବୁଦ୍ଧୁ ଦେହୁରୀଙ୍କ ପରିବାର ଲୋକେ। ତାଙ୍କୁ ତ ସେଠି ଛାଡ଼ୁନାହାନ୍ତି ତାକୁ, ଆଉ ଆଜି ଫୋନ କରିଥିଲେ କହିଲେ ଯେ ଏନା ଛାଡ଼ବାନି, ଯେ କେସ୍ କରିକିନା ବି ତୁମର କିଛି କରିପାରବନି। ଆମକୁ ଆମର ତ ଏଠି ଭଲ ସେମିତି କାମ ବି ହୁଏ ନାହିଁ ନା, ସେଥିପାଇଁ ତାକୁ କହିଲି ଘର ତ କାମ କିଛି ହୁଏନି, ଆର ଯା ଦୁଇ ପଇସା ଯଦି ରୁଣ୍ଡେଇ ପାରବୁ ତ। ସେ କହିଲା ଯେ ମୁଁ ଏଇନା ଛାଡ଼ବିନି ତାକୁ, ତ ତା ମାଲିକ କହିଲା ଆଉ ଛାଡ଼ବନି ତ, ଆମର ତ ଘର ବି ନାହିଁ ତ ରହିବା କେଠି। ସେ ତ କହିଲା ଆଉ ଏଇ ମାଷ୍ଟର ସରି ଯଦି ଛାଡ଼ବି ତାକୁ, ଆମର ତ ଜାଣିନି ନା ସେଇଟା, ତାର କହୁଛି ପଇସା ନେଇଛି ମାନେ ମୁଁ ଛାଡ଼ବିନି ନା। ସେମାନେ କହିଲେ ଆମ ଲୋକକୁ ପହଞ୍ଚେଇବେ କହିକି ନମ୍ବର ଦେଇଛନ୍ତି, ଯଦି ଆମ ଲୋକ ପହଞ୍ଚିଲା ଭଲରେ ତାହେଲେ ଆମେ ମ୍ୟାମ୍ ସାଙ୍ଗରେ କଣ୍ଟାକ୍ଟ କରିବା, ଯଦି ନ ପହଞ୍ଚିଲେ ସେତେବେଳେ ଆମେ ଯାହା ଡିସାଇଡ଼ କରିବା କଥା ଆମେ କରିବୁ। ଆଉ ଅସୁବିଧା ତାଙ୍କ ସେଠି ଟର୍ଚର କରୁଛନ୍ତି, ଧରାଯାଉ ଦେହ ପା ଖରାପ ହେଲା, ମେଡିସିନ କିଛି ତାଙ୍କର ଦେଖାଶୁଣା କିଛି କରୁନାହାନ୍ତି। ତେବେ ବୁଦ୍ଧୁ ଦେହୁରୀଙ୍କର ଗୋଟିଏ ଛୁଆ ବି ଅଛି। ବୁଦ୍ଧୁ ଦେହୁରୀଙ୍କ ଧର୍ମପତ୍ନୀ କହିଛନ୍ତି କି ସେହି କମ୍ପାନୀର ମାଲିକ କହୁଛି କି କିଛି ଟଙ୍କା ଦେଲେ ଯାଇ ତାଙ୍କ ସ୍ୱାମୀଙ୍କୁ ଛାଡ଼ିବେ, ନହେଲେ ସେ ତାଙ୍କ ସ୍ୱାମୀଙ୍କୁ ଛାଡ଼ିବେ ନାହିଁ ବୋଲି କହିଛନ୍ତି ସେହି କମ୍ପାନୀର ମାଲିକ। ତେବେ ଏହି ଘଟଣା ବରୁଣ ବେଡ଼ା ଗାଁରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରିଛନ୍ତି କି ପ୍ରଶାସନ ଯଦି ଏହାକୁ ଦୃଷ୍ଟି ଦିଏ ତାହେଲେ ପରିବାର ଲୋକଙ୍କ ପାଖରେ ବୁଦ୍ଧୁ ଦେହୁରୀ ପହଞ୍ଚି ପାରିବେ। ଓରକମ ଗାଁ ଟୁକ୍ଟାକ୍ କରିଥିଲା, ନାଇଁ ହବାକୁ ନାଇଁ କୁଳେଇ ପାରବାକୁ ସିଏ ଯାଇଛି ବାହାର, ବାହାରୁ ଯାଇକରି ଏଇ ଯେ ଦୁଇ ବର୍ଷ ହେଲାନି ଆସିପାରୁଛୁନି, କି କାରଣରୁ ଆସିପାରୁଛୁନି, ଖଟି ଖିଆ ନକ ଗରିବ ନକ, ଯାହା ବୁଦ୍ଧି ବାଟ ଦେଖେଇଲା ସବୁ ବାଟେ ନି ଚାଲିଲେ ନକ ଯାହା କହିଲେ। ତା ବିଷୟରେ ଆମେ ତ ଯେତିକିଟା ଖବର ପାଇଛୁଁ ସିଏ ତ କିଛି ଜାଣି ନାହିଁ, ଆମର ଗାଁ ଲୋକ ବି ପାଖାପାଖି ନାହିଁ, ତ ସେ ଯାଇଛି ତାର ସାଙ୍ଗରେ କେହି ନାହିଁ, ତାକୁ କେହି ଆଣିବି ପାରୁଛନ୍ତି, ତ ଏମାନେ ଯଦି କହୁଛନ୍ ଯାଇପାରିବିନି ତ ଆମେ ବି ଖବର ଦେଇଥିଲୁ ତାଙ୍କ ଘର ଲୋକକୁ, ତାଙ୍କ ବଡ଼ ଭାଇ ଅଛନ୍, ତାଙ୍କ ବଡ଼ ଭାଉଜ ଅଛନ୍, ଖବର ଦିଆ ହେଇଥିଲା ଯେ ତୁମେ ଗୋଟେ ଏଫଆଇଆର ଦିଅ। ତେବେ ବୁଦ୍ଧୁ ଦେହୁରୀ କେବେ ଘରେ ପହଞ୍ଚିବେ ତାହା ତ ଜଣାନାହିଁ, କିନ୍ତୁ ଏ ହତଭାଗିନୀ ସ୍ତ୍ରୀଟା ତା ସ୍ୱାମୀକୁ ଚାହିଁ ରହିଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଠକ ରିପୋର୍ଟ, ଓଡ଼ିଶା ଭାସ୍କର।